ପିଲାମାନେ ଆଜି ଆମେ ଏ ଭିଡ଼ିଓରେ ପତାକା ଉତ୍ତୋଳନ ବିଷୟର କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଉତ୍ତର ହେବ 14 ଅଗଷ୍ଟ 1947। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର ହେବ ରାୟ ବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ରୂପେ, ସୁତୀକ୍ଷ୍ଣ ସର ରୂପେ, ସୁତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ଉତ୍ତର ହେବ ସୁତୀକ୍ଷ୍ଣ ଶଳାକା ରୂପେ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧାର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେବ କୋଳାହଳ। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ଉତ୍ତର ହେବ ବିଜୟ। କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ଉତ୍ତର ହେବ ଡ୍ରୟର ଚେଷ୍ଟ। ରାୟ ବାହାଦୁର ଡ୍ରୟର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଉତ୍ତର ହେବ ଅରୁଣ। କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡ଼ାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ଉତ୍ତର ହେବ ସନନ୍ଦପତ୍ର। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେବ 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରୀ ଚୌରା, ଜାଲିଆନାୱାଲାବାଗ, ୱାର୍ଦ୍ଧା, ସାବରମତୀ। ଉତ୍ତର ହେବ ଚୌରୀ ଚୌରା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେବ ସ୍ୱାଧୀନତା। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ, ଚାବୁକ। ଉତ୍ତର ହେବ ଚାବୁକ। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେବ ଅପର୍ଣ୍ଣା। କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀଗୋବିନ୍ଦ, ଶ୍ରୀଚୈତନ୍ୟ। ଉତ୍ତର ହେବ ଶ୍ରୀରାମଚନ୍ଦ୍ର। ଜନତାଙ୍କ ଫ୍ଲାଗ୍ ଫାଷ୍ଟ ଭାଙ୍ଗି କ'ଣ ଚିରି ଦେଇଥିଲେ? ନ୍ୟାସନାଲ୍ ଜ୍ୟାକ୍, ଫେଡେରାଲ୍ ଜ୍ୟାକ୍, ୟୁନିଅନ୍ ଜ୍ୟାକ୍, ଷ୍ଟେଟ୍ ଜ୍ୟାକ୍। ଉତ୍ତର ହେବ ୟୁନିଅନ୍ ଜ୍ୟାକ୍। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତୀ, ହୁଳହୁଳି। ଉତ୍ତର ହେବ ଶଙ୍ଖଧ୍ୱନି। ହେମମାଳି କେତେ ବର୍ଷ ଧରି ଏମିତି କାନ୍ଦି କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ଉତ୍ତର ହେବ 25। ରାତିସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ଉତ୍ତର ହେବ ସ୍ୱାଧୀନତା ଉତ୍ସବ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି ବିଜୟ କହିଛି? ଆଈକୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳିକୁ, ଅରୁକୁ, ବିଜୁକୁ। ଉତ୍ତର ହେବ ବିଜୁକୁ।